ଅନୁଗୁଳବାସୀଙ୍କ ପାଇଁ ବଡ଼ ଖବର। ଆପଣଙ୍କର କ'ଣ ଅନୁଗୁଳରେ ଜମି ଅଛି କି? ଯଦି ହଁ, ତେବେ ହେଇଯାଆନ୍ତୁ ସାବଧାନ ଏବଂ ପ୍ରସ୍ତୁତ, କାରଣ ଆପଣ ରାତାରାତି ହୋଇପାରନ୍ତି ମାଲେମାଲ। କୌଣସି ଗପ ନୁହେଁ, ବରଂ ଓଡ଼ିଶାର ଶିଳ୍ପ ଜଗତରେ ଆସିବାକୁ ଯାଉଛି ଏକ ବିରାଟ ବିସ୍ଫୋରଣ। 30,000 କୋଟି ଟଙ୍କାର ଏକ ମେଗା ପ୍ରୋଜେକ୍ଟ ପାଇଁ ଏବେ ଅନୁଗୁଳର ଭାଗ୍ୟ ବଦଳିବାକୁ ଯାଉଛି। କ'ଣ ସେହି ପ୍ରୋଜେକ୍ଟ? କାହିଁକି ବଢ଼ିବ ଜମିର ଦାମ? ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଓଡ଼ିଶାର ଶିଳ୍ପ ସମ୍ରାଟ ନାଲକୋ ଏବେ ପ୍ରସ୍ତୁତ କରୁଛି ଏକ ବିଶାଳ ରୋଡ୍ ମ୍ୟାପ୍। ଅନୁଗୁଳ ସ୍ଥିତ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟର ହେବାକୁ ଯାଉଛି ମେଗା ଏକ୍ସପେନ୍ସନ୍। ପାଖାପାଖି 30,000 କୋଟି ଟଙ୍କାର ହେବାକୁ ଯାଉଛି ପୁଞ୍ଜି ନିବେଶ। 0.5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ନୂଆ ସ୍ମେଲ୍ଟର ଏବଂ 1080 ମେଗାୱାଟ୍ର ଏକ ବିଶାଳ କୋଇଲା ଭିତ୍ତିକ ପାୱାର ପ୍ଲାଣ୍ଟ। କିନ୍ତୁ ଏହି ବଡ଼ ପ୍ରୋଜେକ୍ଟ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଜମି। ଏହି ବିସ୍ତାର ପାଇଁ ଅନୁଗୁଳ ଅଞ୍ଚଳରେ ପ୍ରାୟ 267 ଏକର ଜମି ଆବଶ୍ୟକତା ରହିଛି। ଏହା ମଧ୍ୟରୁ କିଛି ଜମି ଆଗରୁ ନାଲକୋ ପାଖରେ ରହିଛି, କିନ୍ତୁ ପ୍ରାୟ 137 ଏକର ଜମି ଏଯାଏଁ ହସ୍ତାନ୍ତର ହୋଇନାହିଁ। ଏହି କାରଣରୁ ନାଲକୋ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଯେ ଶୀଘ୍ର ଏହି ଜମି ହସ୍ତାନ୍ତର ପ୍ରକ୍ରିୟା ସମାପ୍ତ କରାଯାଉ, ଯାହାଦ୍ୱାରା ପ୍ରୋଜେକ୍ଟ ଆରମ୍ଭ ହୋଇପାରିବ। ଏହି ଜମିର କିଛି ଅଂଶ ସରକାରୀ ଜମି ଓ କିଛି ଅଂଶ ନିଜସ୍ୱ ଲୋକଙ୍କ ଜମି। ସରକାରୀ ଜମି ମଧ୍ୟରେ ଗୋଚର ଜମି, ରାସ୍ତା ଓ କେନାଲ ଭଳି ଜାଗା ଥିବାରୁ ସେଗୁଡ଼ିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ଆବଶ୍ୟକତା ରହିଛି। ଅନ୍ୟପଟେ ନିଜସ୍ୱ ଜମି ଅଧିଗ୍ରହଣ ସମୟରେ ସ୍ଥାନୀୟ ଲୋକଙ୍କ ପାଇଁ ପୁନର୍ବାସ ଓ ଚାକିରି ନେଇ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରୋଜେକ୍ଟ କେବଳ ଗୋଟିଏ କାରଖାନା ନୁହେଁ। ଯଦି ଏହା ସଫଳ ହୁଏ, ତେବେ ଅନୁଗୁଳ, ନାଲକୋ ନଗର, ତାଲଚେର ଓ ଚାରିପାଖର ଅଞ୍ଚଳରେ ନୂଆ ରାସ୍ତା, ନୂଆ ବ୍ୟବସାୟ ଓ ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘର ଓ ଜମିର ଚାହିଦା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହି କାରଣରୁ ଅନେକ ଲୋକ ମନେ କରୁଛନ୍ତି ଯେ ଭବିଷ୍ୟତରେ ଏହି ଅଞ୍ଚଳର ଜମି ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ତେବେ ପ୍ରଶ୍ନ ହେଉଛି, ଆଗାମୀ ଦିନରେ ଅନୁଗୁଳ ଓଡ଼ିଶାର ଆଉ ଏକ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ହେବ କି? ଏବଂ ଯେଉଁ ଲୋକଙ୍କ ପାଖରେ ଏହି ଅଞ୍ଚଳରେ ଜମି ଅଛି, ସେମାନଙ୍କ ପାଇଁ ଏହା ଆଗାମୀ ଦିନରେ ଏକ ବଡ଼ ସୁଯୋଗ ହୋଇପାରେ କି? ସମୟ ଏହାର ଉତ୍ତର ଦେବ। କିନ୍ତୁ ଏତିକି ନିଶ୍ଚିତ ଯେ ଏହି 30,000 କୋଟିର ପ୍ରୋଜେକ୍ଟ ଓଡ଼ିଶାର ଜମି ଓ ଇଣ୍ଡଷ୍ଟ୍ରି ମାନଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ।